Om Purnamadaha Purnamidam Purnat Purnamudachyate Purnasya Purnamadaya Purnameva Vasishyate Om Shanti Shanti Shanti. Parama Premamaya Shri Shri Thakur Parama Pujaniya Punya Shloka Shri Shri Varama Parama Pujyapad Shri Shri Varda Parama Pujyapad Shri Shri Acharya Tadabhanga Charana Prantare Paranant Kodi Abhuma Pranam Ishta Parivarara Pratyeka Sadasankara Charana Prantare Paranant Kodi Abhuma Pranam Ajra Ye Online Satsang Team BCC Anukulyare Ajra Upasthita Parichalak Ritik Devata Vrunda Upajukta Bhavre Samastankara Mung Shanti Swasti Sustha Nirama Jivan Evam Shri Shri Thakurunga Charana Prantare Pratyekankara Mangal Kamana Kuruchi Evam Mor Tarapuru Mor Ra Jaya Guru Tatha Jatha Jagya Pranam Nivedan Kuruchi Ajira Je Bhoga Nivedak Sudra London Ratsanti Bhai Ankara Parivar Parivarga Prati Pratyekankara Sarvika Mangal Kamana Madhyamu Ratula Chanati Khub Sundar Bhavare Bhajan Kirtan Ati Uccha Kotira Samahit Hei Jaichi Bungmo Purburu Jo Alochona Rakhitile Bijo Jagan Bhai Khub Sundar ठाकुरंकर भावादर्श एवं सही जीवंत सत्यानुसरण वरदानकर सत्यानुसरण उपरे युक्ति कोई तोली धरि चले विशेष करी आउ बहुत पड़ीबा हम पकरे संभव पर हे परुने कारण दीर्घ Jadi dari tangkari kata bahwa tangkari kata kahiba tangkari kamu karibare jauh anuhuti ikukam paicu takui patah kari jakici apalman dengan dikatur mutoli dari bi bau berawal waktu bau gabesana korucanti takurangkro bahwa terus coperi ठाकुर मेरे प्रतिटि पंक्ति ये तो छह सात टी कथा रही ची किंतु गुटियों गुटियों पंक्ति को जदि आलोचना करा जाए ये भले राति राति केते राति पाई जीवो वास्तविक प्रथम जो पानी भीतरे अभी सुनी ले तुम्हें गुरु कठारे बात सौतरे चीता सलग्न करी आत्मनान पाई जातना बान जो आत्मनंदर कथा कहुतिले आत्मा उन्नयन उन्नयन आउचि उत् नयन उन्नयन ए आत्मा को ऊर्ध्वगति करिबा वास्तविक ए समस्त सत्ता आ समस्त आत्मा से परमात्मा को ठर उद्भिन्न से परमात्मा को निकट रे पहुंचिबा आमर एकमात्र उद्देश्य सहित पाई आमे धरापृष्ठ को बारंबार आसुचे पुनरपि जननम पुनरपि मरणम पुनरपि जननि जठरे शयनम इति संसारे स्फुटतर दोष कथम यह मानव तव संतोष शंकराचार्य को से भाष्य वास्तविक ए संसार को जत बळे आमे आसुचे ए आसीबा भितरे नाना घात प्रतिघात नाना प्रकार प्रलोभन जो प्रभु हमको इस शरीर टा दे चंती इस शरीर रे थिबा इंद्रिय एवं मन बुद्धि चित्त अहंकार प्रभुति अंतकरण ए समस्त किछि जहां आत्मा को खुराक जोगु चंती आत्मा को कलुषित करु चंती एई माने
ଆକୁ ହିଁ ଶୁଦ୍ଧି କରିବା। ବାସ୍ତବ ଆତ୍ମନୟନର ଚରମ ଲକ୍ଷ୍ୟ। ଆମେ ସଂସାରକୁ ଆସୁଛେ, ଠାକୁର ଯୋଉଟା ତାଙ୍କର ଭାବବାଣୀର ପ୍ରଥମ ବାଣୀରେ କହିଲେ, ଆମେ ଚାହି ଶୁଦ୍ଧାତ୍ମା। ଏଇ ଶୁଦ୍ଧାତ୍ମା ହବା ପାଇଁ ଆମେ ବାରମ୍ବାର ଏ ଧରା ପୃଷ୍ଠକୁ ଓହ୍ଲଉଛେ। କଣ କଲେ ଏ ଆତ୍ମାର ଯୋଉ ଚତୁଃପାର୍ଶ୍ୱରେ ଯେତେ ପ୍ରକାର ବୃତ୍ତି ପ୍ରବୃତ୍ତି ଏସବୁ କିଛି ରହିଛି, ଯାହା ଆତ୍ମାକୁ କଳୁଷିତ କରୁଛି, ଆତ୍ମାକୁ ଦୁଃଖ ଦଉଛି, କଷ୍ଟ ଦଉଛି, ରୋଗ ଶୋକ ଜ୍ୱାଳା ଯନ୍ତ୍ରଣା ଅଭାବ ଅନାଟନ ଭିତରେ ଶରୀରଟାକୁ ନଷ୍ଟ କରୁଛି। ଯୋଉ ଶରୀର ମନ ଏବଂ ଆତ୍ମା ତିନିଟା ଜିନିଷ, ଏ ତିନିଟା ଜିନିଷର ଯଦି ବିକାଶ ହୁଏ ଖାଲି ଆତ୍ମିକ ବିକାଶ ହବ ନାହିଁ, ଆତ୍ମିକ ଉନ୍ନତି ହବ ନାହିଁ। ଯୋଗ ତା ପୂର୍ବରୁ ଟିକେ ଭାଇ କହୁଥିଲେ, ପ୍ରଥମ କଥା ଏ ଶରୀରକୁ ସୁସ୍ଥ ରଖିବାକୁ ହବ, ଏ ଶରୀରକୁ ସହନପଟୁ କରିବାକୁ ହବ ଏବଂ ସମସ୍ତ ଇନ୍ଦ୍ରିୟ ଗୁଡିକୁ ଆମକୁ ସଂଯତ କରିବାକୁ ହବ। ଏ ଇନ୍ଦ୍ରିୟ ଗୁଡିକ ଯଦି ସଂଯତ ନ ହୁଅନ୍ତେ ଆମକୁ ବିଭିନ୍ନ ରାସ୍ତାକୁ ଟାଣି ନେବେ। ଏ ଆତ୍ମାକୁ କଳୁଷିତ କରିବ, ଗୋଟେ ଲଣ୍ଠନ କାଚ ଭିତରେ ଜଳୁଛି ଆଲୁଅ, ସେ ଆଲୋକ ସେତେବେଳେ ପର୍ଯ୍ୟନ୍ତ ବାହାରକୁ ଦେଖାଯାଉଥିବ ଯେତେବେଳେ ପର୍ଯ୍ୟନ୍ତ ସେ ଏଇ କାଚରେ ମଇଳା ନ ଲାଗିଛି। ଯେତେବେଳେ ଆସ୍ତେ ଆସ୍ତେ ମଇଳା ଜମିଯାଏ ଆଉ ଆଲୋକ ତାର କାଚର ସ୍ୱଚ୍ଛତା ନଷ୍ଟ ହେଇଯାଏ, ଆଲୋକର ଉଜ୍ଜଳତା ବାହାରକୁ ପରିପ୍ରକାଶ ହେଇପାରେ। ଠିକ ସେଇଭଳି ଭାବରେ ପ୍ରତିଟି ଜୀବ ସତ୍ତା ଯେତେବେଳେ ମାତୃଗର୍ଭ ଇନ୍ କରୁଛି, ତା ପୂର୍ବରୁ ତା ଭିତରେ ଥିବା ସଂସ୍କାର, ତା ଭିତରେ ଥିବା ଅନେକ ଦୋଷ ତ୍ରୁଟି ମଧ୍ୟ ଧରିକି ସେ ଆସୁଛି, ଆଉ ଏଠିକି ଆସିଲା ପରେ ମଧ୍ୟ ଆହୁରି ଅନେକ ଦୋଷ ତ୍ରୁଟି। ଠିକ ସେଇଭଳି ଏଇ ଲଣ୍ଠନ କାଚରେ ଥିବା ଲାଗିଥିବା କଳା ଭଳି, କଳଙ୍କ ଭଳି ଆତ୍ମାକୁ କଭର କରିଦଉଛି, ଯାହାଦ୍ୱାରା ତାର ଆତ୍ମାର ଔଜଲ୍ୟ ପ୍ରକାଶିତ ହେଇପାରୁନି। ଆକୁ କୌଣସି ଉପାୟରେ ଯଦି ସଫା କରାଯାଇପାରେ, ଏ କଳଙ୍କକୁ ଯଦି କଳଙ୍କମୁକ୍ତ କରାଯାଇପାରେ, ତାହେଲେ ଆତ୍ମାର ଔଜଲ୍ୟ ସେତେବେଳେ ପରିପ୍ରକାଶ ହବ। ସେଥିପାଇଁ ଠାକୁର ଚାହୁଁଥିଲେ ଆମେ ଚାହିଁ ଶୁଦ୍ଧାତ୍ମା, ପ୍ରତିଟି ସତ୍ତା ଶୁଦ୍ଧାତ୍ମା ହବ। ଆମେ ସମସ୍ତେ ଆସିଛେ, ଠାକୁରଙ୍କର ଆଉ କିଛି ମଧ୍ୟ କଥା ଅଛି, ଆମର ଗନ୍ତବ୍ୟ ଈଶ୍ୱର ପ୍ରାପ୍ତି, ଧାରଣ ପାଳନ ସମ୍ବେଗ ସିଦ୍ଧ ବ୍ୟକ୍ତିତ୍ୱ। ଆମେ ସମସ୍ତେ ସଂସାରକୁ ଆସିଛେ ଈଶ୍ୱରଙ୍କୁ ପାଇବା ପାଇଁ, ସେଇ ପ୍ରଭୁଙ୍କୁ ପାଇବା ପାଇଁ। ଆମେ ଯୋଉଠୁ ଆସିଥିଲେ, ଯୋଉ ପରମାତ୍ମାଙ୍କ ପାଖରୁ ଆସିଥିଲେ, ସେଇ ପରମାତ୍ମାଙ୍କ ପାଖକୁ ଯିବାକୁ ଆମକୁ ହବ, ତାଙ୍କ ସହିତ ମିଶିବାକୁ ହବ। ତାଙ୍କ ସହିତ ମିଶିବାକୁ ପାଇଁ ହେଲେ କଣ ଦରକାର ନା, ଆମର ଶୁଦ୍ଧତା ଦରକାର। ଯେପର୍ଯ୍ୟନ୍ତ ଆମେ ଶୁଦ୍ଧ ନ ହେଇଛେ, ଆମର ସବୁ ଯେମିତି ସାପର କାତି ଛାଡ଼େ, ଆମର ସବୁ ଗୋଟିକ ପରେ ଗୋଟିଏ ଯୋଉ କାତି ସବୁ ରହିଛି, ଏ ଯୋଉ ଶରୀର, ଏ ଯୋଉ ଇନ୍ଦ୍ରିୟ, ଏ ଯୋଉ ମନ ବୁଦ୍ଧି ଚିତ୍ତ ଅହଂକାର, ଏସବୁ ଗୋଟିଏ ଗୋଟିଏ ନିର୍ମୋଗ ଭଳି, ଏଇଗୁଡିକ ଯେପର୍ଯ୍ୟନ୍ତ ଗୋଟିକ ପରେ ଗୋଟିଏ ନ ଖସିଛି, ଆମେ ସେ ପର୍ଯ୍ୟନ୍ତ ସେଇ ପରମାତ୍ମା ସହିତ ମିଳିତ ହେଇପାରିବା ନାହିଁ ବା ଯୁକ୍ତ ହେଇପାରିବା ନାହିଁ। ସେଇଥିପାଇଁ ପ୍ରତି ଯୁଗେ ଯୁଗେ ସେଇ ପରମାତ୍ମା, ସେଇ ନିରାକାର ପରବ୍ରହ୍ମ ସାକାର ରୂପ ହେଇକି ଆସନ୍ତି ଧରା ପୃଷ୍ଠକୁ। ଅସୀମ ଯଖନ ସସୀମ ହଏ ସୀମା ତିଲି ସ୍ଥାନ, ବୃତ୍ତି ଭେଦି ଟାଣ ହେଲେ ଦେଖିବି ଭଗବାନ। ସେ ଯୋଉ ବୃତ୍ତି ପ୍ରବୃତ୍ତି ଭିତରେ ଆମେ ତାଙ୍କୁ ଦେଖିପାରୁନେ, ଜାଣିପାରୁନେ, ଚିହ୍ନିପାରୁନେ, ବୁଝିପାରୁନେ, ଧରିପାରୁନେ, ତାକୁ ଭେଦ କରିବା ପାଇଁ ଯୋଉ ଶକ୍ତି ଦରକାର, ସେଇ ଶକ୍ତି ଆମ ପାଖରେ ନାହିଁ। ଆଉ ସେଇ ଶକ୍ତି ମଣିଷ ପାଏ ଯେତେବେଳେ ତାଙ୍କ ସହିତ ଯୁକ୍ତ ହୁଏ, ସେ ନିଜେ ତେବେ ଆସନ୍ତି ଧରା ପୃଷ୍ଠକୁ ସାକାର ରୂପ ହେଇକରି ଆସି, ତାଙ୍କୁ କହନ୍ତି ଭଗବାନ, ତାଙ୍କୁ କହନ୍ତି ଗୁରୁ, ସଦ୍ଗୁରୁ, ପୁରୁଷୋତ୍ତମ, ବିଭିନ୍ନ ଭାବରେ ତାଙ୍କୁ ନାମିତ କରାଯାଏ। ତ ତାଙ୍କରି ସହିତ ଯୁକ୍ତ ନ ହେଲା ପର୍ଯ୍ୟନ୍ତ ଆମେ ସେଗୁଡିକ କେବେ ହେଲେ ପରିଷ୍କାର କରିପାରିବା ନା। ସେଇଥିପାଇଁ ଗୀତାରେ ପ୍ରଭୁ ଶ୍ରୀକୃଷ୍ଣ କହିଥିଲେ, ନାସ୍ତି ବୁଦ୍ଧି ଅଯୁକ୍ତ ଯୁକ୍ତ ଭାବନା ନଚା ଭାବତ ଶାନ୍ତି ଅସନ୍ତୋଷ କୁଥା ସୁଖମ। ଜୀବନରେ ଯଦି ସୁଖ ଚାହ, ଶାନ୍ତି ଚାହ, ଆନନ୍ଦ ଚାହ, ଜୀବନ ଯଦି ଶୁଦ୍ଧ ଚାହ, ଜୀବନରେ ଯଦି ପ୍ରଜ୍ଞାବାନ ହେବା ପାଇଁ ଚାହ, ତାହେଲେ ପ୍ରଥମେ ଯୁକ୍ତ ହୁଅ, ତାଙ୍କ ସହିତ ଯୁକ୍ତ ହେବାକୁ ପଡିବ। ଆଉ ଯୁକ୍ତ ହେବାର ମାଧ୍ୟମ
ନାମ ଆଉ ପ୍ରେମ ସେ ଦିଅନ୍ତି ପ୍ରତି ଯୁଗେ ଯୁଗେ ପୁରୁଷୋତ୍ତମ ଏସେନ୍ ଯେଖନ ସଞ୍ଚରଣୀ ଅଧିକାର ଏମନ କଣ ଥାକତେ ପାରେ ଏମନ କଣ ଥାକେ ନା ପୁରୁଷୋତ୍ତମ ଯେତେବେଳେ ଆସନ୍ତି ସେଇ ସାକାର ଭଗବାନ ଯେତେବେଳେ ଆସନ୍ତି ଗୁରୁ ରୂପରେ ସେ ଧରିକି ଆସନ୍ତି ସେ ନାମ ଟିକେ ନ ଧରିଲା ପର୍ଯ୍ୟନ୍ତ ସେ ନାମକୁ ମନନ ନ କଲା ପର୍ଯ୍ୟନ୍ତ ସେ ନାମରେ ଯୁକ୍ତ ନ ହେଲା ପର୍ଯ୍ୟନ୍ତ ଆମ ଭିତରେ ପ୍ରେମ ଆସେ ନା ଆମ ଭିତରେ ଭକ୍ତି ଆସେ ନା ଆମ ଭିତରେ ଶ୍ରଦ୍ଧା ଆସେ ନା ଆମ ଭିତରେ ବିଶ୍ୱାସ ଆସେ ନା ଆମ ଭିତରେ ଜ୍ଞାନ ଆସେ ନା ଆମ ଭିତରେ ଆତ୍ମବୋଧ ଆସେ ନା ଆମ ଭିତରେ ଅହିଂସା ଆସେ ନା ଆମ ଭିତରେ କିଛି ବି ଆସିପାରେ ନା ଯେତେବେଳେ ତାଙ୍କର ସହିତ ଯୁକ୍ତ ହେଇଥିଲା କହିଲେ ନାସ୍ତି ବୁଦ୍ଧି ପ୍ରଥମ ବୁଦ୍ଧି ଯିଏ ତାଙ୍କ ସହିତ ଯୁକ୍ତ ନୁହେଁ ତାର ବୁଦ୍ଧି ଠିକ ନଥାଏ ପ୍ରଥମ ଜିନିଷ ହେଲା ବୁଦ୍ଧି ତାପରେ ଚିତ୍ତର କଥା ଚିତ୍ତ ସଂଲଗ୍ନ ଏଇ ଚିତ୍ତ ବୁଦ୍ଧି ଚିତ୍ତ ଚେତନା ଆମ ଭିତରେ ନାହିଁ ଜନ୍ମ ଜନ୍ମର ସମସ୍ତ କଥା ଆମେ ଭୁଲି ଯାଇଛେ ସମସ୍ତ କିଛି ଆମେ ବିସ୍ମୃତ ହେଇଯାଇଛେ ଏଇ ସମସ୍ତ ଚେତନା ମଣିଷ ଯଦି ଅଚେତନ ଅବସ୍ଥାରେ ଥାଏ ବା ଅର୍ଦ୍ଧଚେତନ ଅବସ୍ଥାରେ ଥାଏ ଯେମିତି ସେ ଯାହା ଜାଣେ ଯାହା ବୁଝେ ଯାହା ଅନୁଭବ କରେ ଯାହା ତା ସତ୍ୟ ନୁହେଁ ଯେତେବେଳେ ସମ୍ପୂର୍ଣ୍ଣ ସେ ଚେତନଶୀଳ ହେଇଯାଏ ସେତେବେଳେ ଯାହା ବୁଝେ ଯାହା ଜାଣେ ସେତେବେଳେ ଠିକ ତେଣୁ ଅନେକ ସମୟରେ ଆମ ପାଖରେ ସନ୍ଦେହ ଆସେ ଅବିଶ୍ୱାସ ଆସେ ଏବଂ ଆସେ କଣ ନା ସ୍ୱାର୍ଥ ବୁଦ୍ଧି ଆସେ ଅପ୍ରେମ ଆମ ଭିତରେ ସବୁ ସୃଷ୍ଟି ହୁଏ ଏସବୁ ସୃଷ୍ଟି ହେବାର ମୂଳ କାରଣ ଆମ ଭିତରେ ସେଇ ଅଜ୍ଞାନତା ଆମର ବୁଦ୍ଧି ଠିକ ନାହିଁ ଆମର ଜ୍ଞାନ ଠିକ ନାହିଁ ତେଣୁ ବୁଦ୍ଧି ଆସିବ ଜ୍ଞାନ କେତେବେଳେ ନା ବୁଦ୍ଧିଟା ଯେତେବେଳେ ବୋଧରେ ରୂପାନ୍ତରିତ ହବ ଏଇ ବୁଦ୍ଧି ବା ଜ୍ଞାନଟା ଯେତେବେଳେ ଆମେ ବୁଝିପାରିବା ସେତେବେଳେ ଆସିବ ବୋଧ ବୁଦ୍ଧିଟା ବୋଧରେ ରୂପାନ୍ତରିତ ଜ୍ଞାନଟା ପ୍ରଜ୍ଞାରେ ରୂପାନ୍ତରିତ ଆମର ପ୍ରଜ୍ଞାନ ଅଛି ବହୁତ କଥା ପଢିଛେ ବହୁତ କଥା ଶୁଣିଛେ ବହୁତ କଥା କହୁଛେ କିନ୍ତୁ ତାହା ବାସ୍ତବ ପ୍ରଜ୍ଞା ନୁହେଁ ବାସ୍ତବ ଭାବରେ ବୁଝିପାରେ ନା ଆମେ ସେଇଥିପାଇଁ ଆମ ଭିତରେ ବାସ୍ତବ ପ୍ରଜ୍ଞା ଜାଗ୍ରତ କରନ୍ତି ଗୁରୁ ଗୁରୁ ନଥାଏ ଅର୍ଜୁନ କାହିଁ ପାଇବୁ ସଦଜ୍ଞାନ ଯୋଉ ଗୀତା ଭାଗବତରେ କହିଛି ଏ ଜ୍ଞାନ ଅଛି କିନ୍ତୁ ସଦ୍ଜ୍ଞାନ ଭିତରେ ନାହିଁ ଏଇ ସଦ୍ଜ୍ଞାନ ହେଲା ଯାହା ହଉଛି ସତ୍ତା ସମ୍ବନ୍ଧୀୟ ଜ୍ଞାନ ଏ ଆତ୍ମା ସମ୍ବନ୍ଧୀୟ ଜ୍ଞାନ ଏ ଆତ୍ମନ୍ନର କଥା ଏ ଗୁରୁ ହିଁ କେବଳ କହିଦେଇ ପାରନ୍ତି ଏ ଗୁରୁ ହିଁ ଦେଖେଇ ଦେଇପାରନ୍ତି ଆପଣ ଆଚରି ଧର୍ମ ଜୀବରେ ଶିଖାଏ ଆପଣ ନା କରିଲେ କର୍ମ କରାଯାଏ ସମସ୍ତ ସତ୍ତାକୁ ସେ ନିଜେ ଆଚରଣ କରିକି ଦେଖେଇ ଦିଅନ୍ତି ଶିଖେଇ ଦିଅନ୍ତି ବୁଝେଇ ଦିଅନ୍ତି ଆମ ବୋଧର ଭିତରେ ଜାଗ୍ରତ କରେଇ ଦିଅନ୍ତି କିଭଳି ଭାବରେ ଆତ୍ମନୟନ କରିବାକୁ ହବ ତେଣୁ ସେ ଗୁରୁଙ୍କ ପାଖରେ ଆମର ଚିତ୍ତକୁ ଦେହି କର୍ମ ସୁକୌଶଳ ଯୋଉ କଥା ଆମେ ତାଙ୍କ ପାଖରେ ସବୁବେଳେ କହେ ପ୍ରଭୁ ମତେ ସୁକୌଶଳ କର୍ମ ସୁକୌଶଳ ଦ କିଭଳି ଭାବରେ ମୁଁ କର୍ମ କରିବି ମୋର ଭାବିବା ମୋର କହିବା ମୋର କରିବା ମୋର ଶାରୀରିକ ବା କାୟିକ ମାନସିକ ଏବଂ ବାଚିକ କର୍ମ କଣ ହବ କିଭଳି ହବ କଣ କଲେ ମୁଁ ବାସ୍ତବ ତୁମ ସହିତ ସବୁ ସମୟରେ ଯୁକ୍ତ ହେଇକି ରହିବି ନିରବିଚ୍ଛିନ୍ନ ଭାବରେ ମାନେ ଟିକେ ବି ଛାଡିକି ତୁମକୁ ଯିବେନି ସେଥିପାଇଁ ଠାକୁର କହୁଥିଲେ ଉଷାୟନୀ ସାଏ ଯୋଉଟା ବରଦା କହୁଥିଲେ ଉଷାୟନୀ ସାଏ ମନ୍ତ୍ର ସାଧନ ଚଲା ଫେରାଇ ଯାଅ ଯଥା ସମୟ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରାଇ ଥାଅ ଯଦି ସବୁ ସମୟରେ ମଣିଷ ମନନଶୀଳ ସେ ନାମକୁ ମନନ କରି ଚାଲେ ଉଷା ନିଶା ଏବଂ ଯାହା କରୁଥିବା ପ୍ରତିଟି କର୍ମ ଭିତରେ ଖାଇବା ପିଇବା ବସିବା ସବୁ କର୍ମ ଭିତରେ ଯଦି ତାଙ୍କରି କଥା ଭାବୁଥିବା ତାଙ୍କରି ଧ୍ୟାନରେ ମଣିଷ ଧରେ ଧ୍ୟାନ କରି ଚାଲିଥାଏ ତାହେଲେ ଏ ହବ ନିରବିଚ୍ଛିନ୍ନ ସାଧନା ଏଇ ନିରବିଚ୍ଛିନ୍ନ ସାଧନା ଭିତରେ ଦେଇକିରି ଯେମିତି କଣ୍ଟେ କଣ୍ଟେ ଗୋଟେ ଆମେ ସାର୍ଟଟେ ତିଆରି କରୁଛେ କି ପ୍ୟାଣ୍ଟଟେ ତିଆରି କରୁଛେ ଏ ଟାଙ୍କାଟା ଯଦି ଟିକେ ଛାଡି ଛାଡି ହବ ସହଜରେ ଫିଟିଯିବ ଟାଙ୍କାଟା ଯଦି ପାଖାପାଖି ଲାଗି ଲାଗି ହେଇଥିବ ତାହେଲେ ସହଜରେ ସେଟା ଛିଡ଼ିଯିବନି ବା ଫିଟିଯିବନି ସେ ମାନେ ସିଲେଇଟା ଠିକ ସେଇଭଳି ଭାବରେ ଆମ ଜୀବନ ଭିତରେ କଣ୍ଟେ କଣ୍ଟେ ମାଲିକ ଯଦି ଆମେ ଚଲେ ଏବଂ ତାଙ୍କ ସହିତ ଯୁକ୍ତ ହି ରହେ ତାହେଲେ ଆମର ସମସ୍ତ ଇନ୍ଦ୍ରିୟ ଏଇ ଇନ୍ଦ୍ରିୟ ଗୁଡାକ ଏଥିପାଇଁ ଅଷ୍ଟାଙ୍ଗ ଯୋଗର କଥା କୁହାଯାଇଛି ଏଇ ଯୋଗ ଭିତରେ ଦେଇକିରି ଯମ ଯମ ମାନେ ଆମର ସମସ୍ତ ଇନ୍ଦ୍ରିୟ ଗୁଡିକୁ ଆମେ କଣ କରିବା ନା ଦମନ କରି ଦମନ ତ ନୁହେଁ ଇନ୍ଦ୍ରିୟ ଗୁଡିକୁ ନିୟନ୍ତ୍ରଣ କରିବା ଏ ଇନ୍ଦ୍ରିୟକୁ ନିୟନ୍ତ୍ରଣ କରିବାର କ୍ଷମତା ଆସିବ ଆମର ସମସ୍ତ କର୍ମେନ୍ଦ୍ରିୟ ଆଉ ଧର୍ମେନ୍ଦ୍ରିୟ ଯୋଉ 10ଟା ଇନ୍ଦ୍ରିୟ ଅଛି ଆମ ଭିତରେ ଏସବୁ ଭିତରେ କୋଡିନେସନ ରହିବ ଏଇ ଯୋଉ କର୍ମେନ୍ଦ୍ରିୟ ଆମକୁ ଖରାପ ବାଟକୁ ନଉଛନ୍ତି ଧର୍ମେନ୍ଦ୍ରିୟ ଆମ ପାଖେ ଖରାପ ବା ଚିନ୍ତା ବା ଭୁଲ ଚିନ୍ତା ଆମ ଭିତରେ ପୁରୁଛନ୍ତି ଆମ ଭିତରେ ଅପ୍ରେମ ଆମ ଭିତରେ ସନ୍ଦେହ ଆମ ଭିତରେ ଅବିଶ୍ୱାସ ସୃଷ୍ଟି କରୁଛନ୍ତି
କଥାରେ ଅଛି, ଯାହା ନ ଦେଖିବ ଦୁଇ ନହେଲେ ପର ତ ନଯିବ ଗୁରୁ ବଚନ, ଆମର ଗୋଟେ ଭାଗବତରେ କଥା ଅଛି। ଆମ ଆଖି ଗୋଟେ ଇନ୍ଦ୍ରିୟ, ଏ ଆଖି ଭିତରେ ଆମେ ଯାହା ଦେଖୁଛେ ତାହା କଣ ବାସ୍ତବ ସତ୍ୟ? ତେଣୁ ଆଖି ଅପେକ୍ଷା ଆଉ ଗୋଟେ ଆଖି ଅଛି, ସେ ଆଖି କଥା ମାନେ ପ୍ରତି ଯୁଗ ଯେ ସେ ଆଖିଟି ହଉଛି କୋଉ ଆଖି ନା ଜ୍ଞାନ ଚକ୍ଷୁ, ବା ଯାହା କହନ୍ତି ତୃତୀୟ ଚକ୍ଷୁ, ବା ଥାର୍ଡ ଆଏ, ବା ସିକ୍ସ ସେନ୍ସ ଯାହା କୁହନ୍ତୁ, ସେଇ ସେଇ ଚକ୍ଷୁରୁ ଆମକୁ ଦେଖିବାକୁ ପଡିବ। ସେଇ ଚକ୍ଷୁରୁ ଯଦି ଆମେ ଦେଖିବା ଜଗତଟା ଉଦ୍ଭାସ ନିର୍ମଳ ହେଇକି ଉଦ୍ଭାସ ତା ଭିତରେ, ସେଇଥିପାଇଁ ତାଙ୍କ ସହିତ ଆମକୁ ସଙ୍ଗ କରିବାକୁ ପଡିବ, ସତ୍ସଙ୍ଗ କରିବାକୁ ପଡିବ। ସାଧୁ ସଙ୍ଗ ବହୁତ ସାଧୁ ସଙ୍ଗମୟ ଦୌଡ଼ିତ ପରମ ଗୁରୁଦାତା, ପ୍ରତିଦିନ ଆମକୁ ପ୍ରତି ମୁହୂର୍ତ୍ତରେ ସାଧୁ ସଙ୍ଗ କରିବାକୁ ପଡିବ, ସତ୍ସଙ୍ଗ କରିବାକୁ ପଡିବ, ସଦ୍ଗ୍ରନ୍ଥ ଅଧ୍ୟୟନ କରିବାକୁ ପଡିବ। ଏଗୁଡିକ ଯଦି ମଣିଷ କରେ ଏବଂ ସତନାମ ସବୁ ସମୟରେ ମନନ କରି ଚାଲେ ଏବଂ ସତ୍କର୍ମରେ ସବୁବେଳେ ନିଜକୁ ନିୟୋଜିତ କରେ, ତାହେଲେ ଅବକ ନା ତାର ଭିତରେ ପ୍ରଥମ ଜ୍ଞାନ ଆସିବ, ତାର ଚିନ୍ତା ଠିକ ହବ, ତାର ଭାବନା ଠିକ ହବ। ତାହେଲେ ନାସ୍ତି ବୁଦ୍ଧି ରଯୁକ୍ତ ସେ ନଚାଯୁକ୍ତ ସେ ଭାବନା, ଆମର ଭାବନା ଠିକ ନାହିଁ, ଚିନ୍ତା ଠିକ ନାହିଁ, ଭାବନା ଠିକ ନାହିଁ, ବୁଦ୍ଧି ଠିକ ନାହିଁ ଆମର। ନଚା ଭାବ ଏବଂ ଭାବନା ଚିନ୍ତା ଠିକ ରହିଲେ ଆମେ କର୍ମ କରିବା ଏବଂ ବାସ୍ତବ ଶାନ୍ତି ଆସିବ, ତା ଭିତରେ ବି ଦୁଇ ପ୍ରକୃତ ଶାନ୍ତି ଆସିବ। ତେଣୁ ଏଇଗୁଡିକ ଯଦି ମଣିଷ ନିରବିଚ୍ଛିନ୍ନ ଭାବରେ କରେ, ଏଇ ସାଧନାକୁ ଯଦି କରେ, ତାରି ଭିତରେ ଆସିବ କଣ ନା ତାରି ଭିତରେ ଆସିବ ଭକ୍ତି। ଠାକୁର ହେଇଥିବା କହିଲେ ଭକ୍ତି, ଭକ୍ତି ହିଁ ଯାହା ପାଖରେ ଭକ୍ତ ଅଛି, ଯିଏ ଭକ୍ତି ଅଛି ସେ ହଉଛି ପ୍ରକୃତ ଭକ୍ତ। ଭକ୍ତି ଆସିଲା କୋଉ ନା ଭକ୍ତି ନି ଭକ୍ତି, ଭତ୍ ଭତ୍ ଶବ୍ଦ ଥିଲା ସେବା, ଭତ୍ ଶବ୍ଦ ଥିଲା ସେବା, ସେବାର ଅନ୍ୟନାମ ହଉଛି ଦେବା। ଯୋଉଠି ତାଙ୍କ ପାଇଁ ଦବା ନାହିଁ ସେଠି ଭକ୍ତି ନାହିଁ, ତାଙ୍କ ଦବା କଣ ନା ନିଜର ତନ ମନ ଧନ ସବୁକିଛି ତାଙ୍କ ପାଇଁ ଯଦି ମଣିଷ ଅର୍ପଣ କରିନି ସେ ପ୍ରକୃତ ଭକ୍ତ ହେଇପାରିବନି। ଆଉ ସେଇ ଭକ୍ତ ହିଁ ପ୍ରକୃତ ଜ୍ଞାନୀ, ଭକ୍ତିବିହୀନ ଜ୍ଞାନ ବାଚକ ଜ୍ଞାନ। ଆମେ ଯୋଉ ସବୁ ଜ୍ଞାନ ଏସବୁ ଖାଲି କଥାରେ କଥାରେ ଜ୍ଞାନ, ଆମେ ସବୁ ପଢି ଶୁଣି ଗୋଟେ ଖାଲି ପାଟିରେ କହିଦଉଛୁ ପ୍ରବଚନ, ଭଲ କଥା ଗୁଡେ କହୁଛୁ କିନ୍ତୁ ବାସ୍ତବ ଜ୍ଞାନ ହେଇନି। ଯଦି ଏଇ କଥା ଗୁଡାକ ତୁମର ଜୀବନ ଚଳନୀ ଭିତରେ ଯଦି ଫୁଟି ନ ଉଠିଲା, ଯେଉଁଥିପାଇଁ ଠାକୁର କହିଲେ ଧର୍ମ ଯଦି ନ ଫୁଟିଲା ତୋର ସଂସାରର ପ୍ରତିକର୍ମ ବାତିଲ କରି ରଖିଲା ତାର କି ହବ ଧର୍ମ, ସେ ତେମନି ଧର୍ମ। ଏଇ ଜ୍ଞାନଟା ଆସେ ବାସ୍ତବ ମଣିଷ ଯେତେବେଳେ ସେ ଧର୍ମ ବା ନିୟମ, ଧର୍ମ ହେଲା ନିୟମକୁ ବା ଅନୁଶାସନକୁ ଯଦି ମାନେ, ଯମ ଆଉ ନିୟମ ଯଦି ଅନୁଶାସନକୁ ଠିକ ଠିକ ଭାବରେ ମାନେ, ତାଙ୍କର ନିୟମ ଗୁଡିକ ଯଦି ଠିକ ଠିକ ମାନେ, ତାହେଲେ ଆସିବ କଣ ନା ଧର୍ମ, ତା ଭିତରେ ଦେଇ ପରିସ୍ଫୁଟନ ଆମ ଭିତରେ ହବ। ତେଣୁ ଧର୍ମମୂର୍ତ୍ତ ହେ ଆଦର୍ଶ, ତାଙ୍କ ପାଖରେ ଧର୍ମଟା ଦେଖାଯାଏ ଆଉ ସେଇ ଧର୍ମଟାକୁ ଦେଖିକିରି ତାଙ୍କର ଆଚରଣ ଭିତରେ ଦେଇ ଧର୍ମଟା କଣ ଆମେ ଜାଣିବା, ଧର୍ମଟା କଣ ବୁଝିବା, ଧର୍ମଟାକୁ ଅନୁଭବ କରିବା, ଧର୍ମର ସ୍ୱରୂପ ଉପଲବ୍ଧି କରିବା। ଯାହା ଅଛି ସାରା ବିଶ୍ୱରେ ଖୁବ ବଡ ବଡ ଜ୍ଞାନୀ, ବହୁ ବଡ ବଡ ରାଜନୈତିକ ନେତା, କେମାନେ ଧର୍ମ କଣ ଜାଣିନାହାନ୍ତି? ତେଣୁ ଧର୍ମ ନାଁରେ ଆଜି ହଣାକଟା ଚାଲିଛି ସାରା ବିଶ୍ୱରେ। ଦିଟା ବିଶ୍ୱଯୁଦ୍ଧ ହେଲା, ଯେତେ ଲୋକ ମରିଛନ୍ତି ତାଠାରୁ ପାଞ୍ଚ ଗୁଣ ଲୋକ ବର୍ତ୍ତମାନ ଧର୍ମ ନାଁରେ ଧର୍ମକୁ ବିକୃତ ବ୍ୟାଖ୍ୟା କରିକି, ଧର୍ମକୁ ଧର୍ମର ସ୍ୱରୂପକୁ ନ ବୁଝି ପରସ୍ପର ହଣାକଟା ହେଇକିରି କିଏ ମରୁଛନ୍ତି, ଆଜି ନଷ୍ଟ ହେଇଯାଇଛି ସାରା ବିଶ୍ୱ, ଆଜି ଧ୍ୱଂସ ଆଡ଼କୁ ଅଛି ଏଇ ଧର୍ମର ବିକୃତ ବ୍ୟାଖ୍ୟା କରିକି। ତେଣୁ ସେଇ ଧର୍ମ ସେତେବେଳେ ଆମେ ଉପଲବ୍ଧି କରିବା। ଆଉ ଏଇଟା ଆସିବ ଆଚାର୍ଯ୍ୟଙ୍କ ପ୍ରତି ସକ୍ରିୟ ଅନୁରକ୍ତିରୁ। ଆଜି ଆମେ ସତ୍ୟାନୁସରଣ କଥା କହୁଛନ୍ତି, ଏ ସତ୍ୟାନୁସରଣ ଯେତେବେଳେ ଠାକୁର ନିଜେ ସତ୍ୟାନୁସରଣକୁ ଟ୍ରାନ୍ସଲେଟ୍ କରିବା ପାଇଁ ଇଂଲିଶରେ କହିଲେ, ଯେତେ ଯିଏ ଲେଖିଲେ ସବୁ ଭୁଲ କଲେ। ଗୋଟେ ପ୍ରଥମ ଧାଡ଼ି ଯେ ଭାରତ ଏଇ ଶବ୍ଦଟା କୁ ସମସ୍ତେ ଇଣ୍ଡିଆ ଲେଖୁଛନ୍ତି, ଠାକୁର ନା ହେଇନି, ନା ହେଇନି ବୋଲି କେହି ଦେଖିପାରିଲେନି। ବଡ ବଡ ମାନେ ସେତେବେଳେ ହଜର ମ୍ୟାନ, ଏକ୍ସ ମ୍ୟାନ ପ୍ରଭୃତି ଏବଂ କାଷ୍ଟଦା ନନିଦା ବହୁତ ବଡ ବଡ ଭକ୍ତ ଥିଲେ, ବହୁତ ଜ୍ଞାନୀ ଲୋକ ଥିଲେ, କିନ୍ତୁ କେହି ଠିକ ଲେଖି ପାରୁନାହାନ୍ତି। କିନ୍ତୁ ବଡ଼ଦାଙ୍କୁ ଯେତେବେଳେ ଠାକୁର କହିଲେ, କହିଲେ ବଡ କକା କେବଳ ଲେଖିପାରେ, ସେତେବେଳେ ସେ ଲେଖିଲେ ଭାରତଟାକୁ ଇଣ୍ଡିଆ ବୋଲି କହିଲେ। ଭାରତ ଭା ଶବ୍ଦ ହେଲା ଦୀପ୍ତି, ରତ ମାନେ ଯୁକ୍ତ, ତାହା ପାଖରେ ଦୀପ୍ତି ଅଛି, ଜ୍ଞାନ ଅଛି, ସେ ହଉଛି ଭାରତ, ମାନେ ସମଗ୍ର ମାନବ ଜାତି, ସମଗ୍ର ମାନବ ଜାତିକୁ ଭାରତ ବୋଲି ସମ୍ବୋଧନ କଲେ। ଚିନ୍ତା କରନ୍ତୁ, ଏଇଭଳି ଜ୍ଞାନ ଆମ ପାଖରେ ଆସିନଥାନ୍ତା, ଏଇ ସତ୍ୟାନୁସରଣ ବିଷୟରେ ଯେତେ ବ୍ୟାଖ୍ୟା ଆଜି ହଉଛି, ଏ ସତ୍ୟାନୁସରଣ ପ୍ରକୃତ ଅର୍ଥ ଆମେ ଠିକ ଠିକ ଭାବରେ ପାଇନଥାନ୍ତେ। ଯେମିତି ମଝିରେ ଗୋଟିଏ ଅର୍ଥ ମୁଁ କହିବି, ତାକୁ କଦର୍ଥ ମଧ୍ୟ ଅନେକ ଜାଗାରେ କରାଯାଏ। ଯେମିତି ଆଦର୍ଶରେ ଏଇ ଯୋଉ କହିଲି କହିବରେ ଆଦର୍ଶରେ ଆଦର୍ଶର ଦୋଷ ଲୋକ ଦେଖନ୍ତି, ଆଦର୍ଶ ଭିତରେ କଣ ଦୋଷ ଅଛି ଏବଂ ତାର ପ୍ରକୃତ ଅର୍ଥ ପାଆନ୍ତି ନାହିଁ, ଆଦର୍ଶ ଦୋଷ ଏଇଆ ଦୋଷ, ତେଣୁ ତାଙ୍କୁ ସେ ଆଦର୍ଶକୁ ଅନୁସରଣ କରନି। କିନ୍ତୁ ତା ପ୍ରକୃତ ତା ନୁହେଁ, ସୁନ୍ଦର ଅର୍ଥ ବର୍ଦ୍ଧା ଯୋଉଟା ବୁଝେଇଲେ, ଯେ ଆଦର୍ଶରେ ଦୋଷ ଥାଇପାରେ
ସେଟା ଆମକୁ ଦେଖାଯାଏ କିନ୍ତୁ ବାସ୍ତବ ସେଟା ଦୋଷ ନୁହେଁ, ସେଟା ଦୋଷ ନୁହେଁ। ଆମମାନଙ୍କୁ ଶିକ୍ଷା ଦେବା ପାଇଁ ଅନେକ ସମୟରେ ଦୋଷ ଦେଖାଯାଏ, ତାଙ୍କ ଭିତରେ ଦୋଷ ବଳେ ଆମକୁ ଜଣା ପଡ଼େ। ତେଣୁ ଅନେକ ସମୟରେ ଯେମିତି ଗରୁଡ଼ ତା ଜୀବନରେ ସନ୍ଦେହ ହେଇଛି, ଏ ସନ୍ଦେହଟାକୁ ଦୂରୀକରଣ ସେ କରିପାରୁନି। ତା ପୂର୍ବରୁ ଆମ ରାକ୍ଷଣ ଯେତେବେଳେ ବନ୍ଦୀ ହେଇକି ରହିଛନ୍ତି, ମାନେ କାରଣ ସର୍ପ ବନ୍ଧନରେ ନାଗପାଶ ବନ୍ଧନରେ ବନ୍ଦୀ ହେଇକି ଅଛନ୍ତି, ସେତେବେଳେ ଗରୁଡ଼ ତା ମନରେ ଚିନ୍ତା କରୁଛି, କହିଲା ଏଇ ଯଦି ଭଗବାନ ଯିଏ ସର୍ପ ଉପରେ ଶୋଇଛନ୍ତି ଶେଷନାଗ ଉପରେ, ତାଙ୍କୁ ସର୍ପ ବାନ୍ଧିକି ରହିଛି, ସେଥିରୁ ବୁଧାରି ପାଉନି, ମତେ ଡାକିବାକୁ ପଡୁଛି, ଇଏ କଣ ପ୍ରକୃତରେ ଭଗବାନ? ସନ୍ଦେହ ଆସିଛି ତା ଭିତରେ, ସନ୍ଦେହର ଅବସାଦ ଆସିଛି, କଣ କରିବ ଜାଣିପାରୁନି, ତାର ଜ୍ଞାନ କିଛି କାମ କରୁନି, ତାର ଥିବା ସମସ୍ତ କର୍ମ ମାନେ ଯାହା କିଛି ଯେତେ ଜ୍ଞାନ ଅର୍ଜନ କରିଥିଲା ପ୍ରଭୁକୁ ସେ ଡେଲି ମାନେ ନିତ୍ୟ ନୈବିଧିକ ଭାବରେ କାନ୍ଧରେ ଧରିକି ବହନ କରୁଥିଲା ପ୍ରଭୁ ବିଷ୍ଣୁଙ୍କୁ, ତା ଭିତରେ ଆସୁନି ପ୍ରକୃତ ଜ୍ଞାନ, ସେ ସନ୍ଦେହଟା ଦୂରୀଭୂତ ହେଇପାରୁନି। ଯାଉଛି ବ୍ରହ୍ମାଙ୍କ ପାଖକୁ, ବ୍ରହ୍ମା କହିଲେ ମୁଁ ବି ଚିହ୍ନି ପାରୁନି, କହିପାରିବିନି। ଶିବଙ୍କ ପାଖକୁ ଗଲେ, ଶିବ କହିଲେ ମୁଁ ଚିହ୍ନେଇ ଦିଅନ୍ତି ସେ, କିନ୍ତୁ ମୁଁ ଚିହ୍ନିଲେ କହିଲେ ତୁମେ ବୁଝିପାରିବନି, ମୁଁ କହିଦେବି କିନ୍ତୁ ବୁଝିପାରିବନି। ତମେ ଯା ଏଭଳି ଜଣେ ବ୍ୟକ୍ତି ପାଖକୁ ଯା ଯିଏ ବୁଝେଇ ଦବ, କାହିଁକି ନା ତୁମେ ପକ୍ଷୀ, ମୁଁ ତୁମକୁ ଜଣେ ପକ୍ଷୀ ପାଖକୁ ପଠଉଛି। ପଠେଇଥିଲେ ସେ ଭୂଷଣ କାକା ପାଖକୁ, ଯିଏ ଡେଲି ସତ୍ସଙ୍ଗ କରୁଥିଲା। ସେଇଠିକି ଗଲେ, ଯେତେବେଳେ ସତ୍ସଙ୍ଗ ପହଞ୍ଚନ୍ତି, ଭୂଷଣ କାକା ଆସି ତାଙ୍କୁ ପ୍ରଣାମ କଲା, ଆସି ପ୍ରଣାମ କଲା, ହେଇ କହିଲେ କଣ ତୁମେ କରୁ, ମୁଁ ତୁମ ପାଖରୁ ଜ୍ଞାନ ଶିକ୍ଷା ପାଇଁ ପଠେଇଛନ୍ତି ମତେ ଶିବ, ତୁମେ କଣ ମତେ ପ୍ରଣାମ କରୁଛ? ନା ଆପଣ ପକ୍ଷୀ ବର, ପକ୍ଷୀମାନଙ୍କ ଭିତରେ ରାଜା, ଆଉ ମୁଁ ତ ଗୋଟେ ସାମାନ୍ୟ ପକ୍ଷୀ ଯିଏକି ପ୍ରତିଦିନ ଅବକ୍ଷ ବକ୍ଷଣ କରୁଛି, ମୁଁ ଆପଣଙ୍କୁ ପ୍ରଣାମ କରିବିନି। ଗଲ ସେଇଠି ଜାଣିପାରିଲେ, ବୁଝିପାରିଲେ, ସେଇଠୁ ସତ୍ସଙ୍ଗରେ ବସିଲେ, ଏଇ ସତ୍ସଙ୍ଗ ଭିତରେ ଦେଇ ସେ ଜାଣିଲେ ପ୍ରଭୁ ରାମଚନ୍ଦ୍ର କଣ ଆଦର୍ଶ, କଣ ପ୍ରକୃତରେ ଯାହା ସେ ଦେଖୁଥିଲେ, ଯାହା ଦେଖିବ ନ ଦେଖିବ ଦୁଇ ନମ କହିଛି ମୂଳରୁ, ଆମେ ଯାହା ଆଖିରେ ଦେଖୁଥିଲେ ସେଇ ଯେଟା ଠିକ ନୁହେଁ, ସେତେବେଳେ ସେ ଜ୍ଞାନ ଚକ୍ଷୁରେ ସେ ଦେଖିଲେ, ସେ ତୃତୀୟ ଚକ୍ଷୁରେ ସେ ଦେଖିଲେ। ତେଣୁ ଏଇଟା ଆସେ, ଏ ମଣିଷ ଭିତରେ ଥିବା ସନ୍ଦେହ, ମଣିଷ ଭିତରେ ଥିବା ଅବସାଦ, ଏସବୁ ଦୂର ହବ ଯଦି ତାଙ୍କ ସହିତ ଯୁକ୍ତ ହେଲେ। ସଙ୍ଗାତ ସଂଜାୟତ ଶ୍ରଦ୍ଧା, ଶ୍ରଦ୍ଧୟା ଦୃଶ୍ୟ ଶୁଦ୍ଧତା, ଦୃଶ୍ୟ ଶୁଦ୍ଧାତ ବିଶ୍ୱାସ, ବିଶ୍ୱାସାତ ନିର୍ବିଚାରିତା, ନିର୍ବିଚାରାତ ଭବେତ ପ୍ରେମ, ପ୍ରେମାତ ଆତ୍ମ ସମର୍ପଣ। ଯୋଉ କହୁଛି ସଙ୍ଗ ଯଦି ମଣିଷ କରେ ତାହେଲେ ହବ କ ନା, ସଙ୍ଗାତ ସଂଜାୟତ ଶ୍ରଦ୍ଧା, ପ୍ରଥମେ ତା ଭିତରେ ଆସିବ ଶ୍ରଦ୍ଧା। ଏ ଶ୍ରଦ୍ଧା ଶ୍ରଦ୍ଧା ଶ୍ରଦ୍ଧା, ଶ୍ରତ ମାନେ ଭଲ ପାଇବା, ଭଲ ପାଇବାର ଯିଏ ହେଉଛନ୍ତି ଧାରକ ସେ ହେଉଛି ଶ୍ରଦ୍ଧା। ଯାହା ଭଲ ପାଇବାକୁ ଧରି ରଖେ ସେଇ ଭଲ ପାଇବା, ସେଇ ପ୍ରେମ, ସେଇ ଭକ୍ତି, ଏଇ ଆସିବ ତା ପୂର୍ବରୁ ଆସେ ଶ୍ରଦ୍ଧା। ଶ୍ରଦ୍ଧା ଆସିଲେ ସେଟା ଗୋଟାକ ପରେ ଗୋଟେ ଆସିବ। ଏଇ ଶ୍ରଦ୍ଧା ଆସିଲା ଆଉ ଶ୍ରଦ୍ଧାର ଦୃଷ୍ଟି ଶୁଦ୍ଧତା, ଚକ୍ଷୁଟା ନିର୍ମଳ ହେଇଯିବ। ଆମେ ଯାହା ଚକ୍ଷୁରେ ଦେଖୁଥିଲେ ସେ ଚକ୍ଷୁ ଯେ ଠିକ ନୁହେଁ, ସେତେବେଳେ ମଣିଷ ସେଟା ରିଏଲାଇଜ କରିବ, ଚକ୍ଷୁ ଶୁଦ୍ଧତା ଆସିବ। ସେତେବେଳେ ହବ କଣ ବା ବିନା ବିଚାରରେ, ବିନା ଚିନ୍ତାରେ ସେ ମାନିବ, ଗୁରୁଙ୍କର କଥାକୁ ମାନିବ। ଯୋଉ କଥା ବିବେକାନନ୍ଦ କହୁଥିଲେ, କ୍ୟାରି ଆଉଟ୍ ଦି କମାଣ୍ଡ ଫର୍ ଗୁରୁ ୱିଦାଉଟ୍ ଶାଡୋଜ୍ ଅଫ୍ ଲିଷ୍ଟ ହେଜିଟେସନ୍ ଆଣ୍ଡ ଡାଉଟ୍ ଇଜ୍ ଦି ଲୋ ପାଥ୍ ଅଫ୍ ସ୍ପିରିଚୁଆଲ ସକ୍ସେସ୍। ଏ ଆତ୍ମାର ଯଦି ଉନ୍ନତି ଚାହ, ତମେ ଆତ୍ମାର ଉନ୍ନତିର ଯଦି କୃତକାର୍ଯ୍ୟ ହବା ପାଇଁ ଚାହ, କ୍ୟାରି ଆଉଟ୍ ଦି କମାଣ୍ଡ ଫର୍ ଗୁରୁ ୱିଦାଉଟ୍ ଶାଡୋଜ୍ ଅଫ୍ ଲିଷ୍ଟ ହେଜିଟେସନ୍ ଆଣ୍ଡ ଡାଉଟ୍। ଏ କଥା ଠାକୁରଙ୍କୁ ଦିନେ ପଚରା ହେଇଥିଲା। ଠାକୁର କହେ, ଠାକୁର ଯାହା ଖାଲି ବୁଝେଇ ଦିଅନ୍ତିନି, ପ୍ରାକ୍ଟିକାଲି କରିକି ଦେଖାନ୍ତି। ଠାକୁର କହିଲେ ଠିକ ଅଛି, ଏଇଟା ଦିନେ ପ୍ରାକ୍ଟିକାଲି ଦେଖେଇବା। ଦିନେ ଠାକୁର ଯାଉଛନ୍ତି ଭକ୍ତଙ୍କ ଗହଣରେ ପଦ୍ମା ନଦୀକି ଗାଧେଇବା ପାଇଁ, ହଡ଼ା ଦେଖିଲେ ସେ ପଦ୍ମା ନଦୀ ଘାଟରୁ ସବୁ ଲୋକ ଚାଲି ଯାଉଛନ୍ତି, ମୁହଁରେ ଲୁଗା ଦେଇକି ପଳେଇ ଯାଉଛନ୍ତି। କଣ ହେଇଛି ନା କା, ଗୋଟେ ଗୋରୁ ମୁଣ୍ଡ, ଏଇ ମାନେ ପଚା ଗୋରୁ ମୁଣ୍ଡଟେ, ଲାଙ୍ଗୁଡ଼ିଆ ସାଲୁବାଲ ହଉଥିବା ଗୋରୁ ମୁଣ୍ଡଟେ ଏ ପାଣି କୂଳରେ ପଡିଛି, ଭୟଙ୍କର ଦୁର୍ଗନ୍ଧ ହଉଛି, କେହି ଗାଧେଇ ପର୍ବତ ସମସ୍ତେ ପଳେଇ ଯାଉଛନ୍ତି। ଠାକୁର କହିଲେ ଆଚ୍ଛା ଆଚ୍ଛା, ସମସ୍ତ ଭକ୍ତମାନଙ୍କୁ ଚାହିଁଲେ, ଆଚ୍ଛା ୟାକୁ ଆମେ ସଫା କରିପାରିବ, କିଏ ସଫା କରିବ? ସମସ୍ତେ ହାତ ଟେକି ଦେଲେ, ହା ଆଜ୍ଞା ଆମେ କରିଦେବୁ। ସମସ୍ତେ ଦୃଢ଼ ସ୍ୱରରେ କହିଲେ, ଆମେ ସଫା କରିଦେବୁ। କହିଲେ ସଫା କରିଦେବ? ସମସ୍ତେ ଜଣେ ଜଣେ ପଚାରିଲେ, କେମିତି ସଫା କରିବ? ସମସ୍ତେ ଉତ୍ତର, ଗୋଟିଏ ଉତ୍ତର ଆସିଲା ଯେ ଯାଉଛୁ ମା ପାବନା ମେହେନ୍ଦ୍ରକୁ ଡାକିବୁ, ଏ ମେହେନ୍ଦ୍ର ଆସିବ ସଫା କରିଦବ। କିନ୍ତୁ ଜଣେ ବ୍ୟକ୍ତି ଛିଡ଼ା ହେଇଥିଲା ପାଖରେ, ସେ କିଛି କହୁନି। ଠାକୁର ତ ଆଡ଼େ ଚାହିଁ କହୁଛି, କିରେ ଅନନ୍ତ ତୁଇ ପାରିବୁ? ସାଙ୍ଗେ ସାଙ୍ଗେ ଅନନ୍ତ ମହାରାଜ କହୁଛନ୍ତି, ହଁ ଠାକୁର। ନା କେମିତି, ନା ଆପଣ ଯେମିତି କହିବେ, ନା ଆଚ୍ଛା ମୁଁ ଯେମିତି କହିବି ତୁ ସେମିତି ପାରିବୁ? ନା ହଁ ଆପଣ ଯେମିତି କହିବେ। କହିଲେ ଠିକ ଅଛି, ମୁଁ ଯଦି କହେ ଏଟାକୁ ଦାନ୍ତରେ କାମୁଡ଼ି ଏଇ ଅଣ୍ଟେ ପାଣିରେ ଭସେଇ ଦେଇ ଆସିପାରିବୁ? ନା ଆଜ୍ଞା। ଯା ସାଙ୍ଗେ ସାଙ୍ଗେ ଅନନ୍ତ ମହାରାଜ ଗଲେ,
ସେଇ ଦାନ୍ତରେ କାମୁଡ଼ି କାମୁଡ଼ି ଅଣ୍ଟେ ପାଣିରେ ନେଇକି ପକେଇ ଦେଇକି ଆସିଲେ ଆଉ ସେଠି ଆଉ ନା ମୁହଁ ପାଟି ବି ଧୋଇନାହାନ୍ତି ପୁଣି ଦୁର୍ଗନ୍ଧ କିରେ କଣ ଜାଗା ଆପଣ କହିନାହାନ୍ତି ମୁଁ ମୁହଁ ଧୋଇନି ଆଚ୍ଛା ଯାଅ ଯାଅ ମୁହଁ ଧୋଇକି ଆସ କହିଲେ ବୁଝିଲ ତ ସମସ୍ତଙ୍କୁ ଏ ପ୍ରଶ୍ନ କଲେ ବୁଝିଲ ତ କହିଲେ ଆଜ୍ଞା କିଛି ବୁଝିପାରିଲୁନି ନା ତୁମେ ଯୋଉ ପ୍ରଶ୍ନ କରିଥିଲ କ୍ୟାରି ଆଉଟ୍ ଦି କମାଣ୍ଡ ସବୁ ଗୁରୁ ଉଦାଉଟ୍ ସାଡ଼ ପ୍ଲିଜ୍ ସ୍ପିରିଚୁଆଲ ସକ୍ସେସ ଯୋଉ ବିବେକାନନ୍ଦ ଲେଖିଥିଲେ ଏଇଟା ତାର ଜ୍ୱଳନ୍ତ ଉଦାହରଣ ଗୁରୁଙ୍କର କଥା ଗୁରୁଙ୍କର ଆଚରଣଟାକୁ ବିନା ଆପତ୍ତି ଓଜରେ ମାନି ଚାଲିବା ଆଦର୍ଶକୁ ବିନା ଆପତ୍ତି ଓଜରେ ମାନି ଚାଲିବା ଏଟା ଏତେ ସହଜ କଥା ନୁହେଁ ଆମେ ସହଜରେ ବିଶ୍ୱାସ କରିପାରୁନି ଆମ ଭିତରେ ଆସେ ସେ ସନ୍ଦେହ ଆସେ ଅବସାଦ ଆସେ ଆମ ଭିତରେ ଅନେକ ସମୟ ସ୍ୱାର୍ଥ ବୁଦ୍ଧି ଆମେ ଠାକୁରଙ୍କ ପାଖକୁ ଅନେକ ଆସନ୍ତି ଠାକୁରଙ୍କ ପାଖକୁ କଣ ପାଇଁ ଆସନ୍ତି ନା ଠାକୁରଙ୍କ ପାଖକୁ ଆସନ୍ତି ନାନା ପ୍ରକାର ଜିନିଷ ଅର୍ଥ ମାନ ଯଶ ଠାକୁର କହିଲେ ଅର୍ଥ ମାନ ଯଶ ଇତ୍ୟାଦି ପାଇବା ଆଶାରେ ମତେ ଠାକୁର ସୁଚାଇ ଭକ୍ତ ନାହିଁ ସାବଧାନ ହୁଅ ଠକିଯିବ ତୁମର ଠାକୁରତ୍ଵ ଜାଗ୍ରତ ନହେଲେ କେହି ତୁମର କେନ୍ଦ୍ର ନୁହନ୍ତି ପ୍ରଥମେ ଯେ ଠାକୁରତ୍ଵ ତୁମ ଭିତରେ ଜାଗ୍ରତ ଅର୍ଥ ମାନ ଯଶ ପାଇବା ଏଇଟା ହଉଛି ସ୍ୱାର୍ଥ ବୁଦ୍ଧି ସମ୍ପନ୍ନ ଯୋଉମାନେ କିଛି ପାଇବା ଆଶାରେ କିଛି କର୍ମ ସେମାନେ କରନ୍ତି ଯାହା ହଉଛି ସକାମ ଭକ୍ତି କିନ୍ତୁ ଈଶ୍ୱରଙ୍କୁ ପାଇବା ପାଇଁ ସକାମ ଭକ୍ତି ନା ଏଇ ଯୋଉ ସ୍ଥାବର ଏଇ ଯୋଉ ଅସ୍ଥାବର ସମ୍ପତ୍ତି ଆମେ ଦେଖୁଛେ ଦୁନିଆ ଏଇ ଯୋଉ ଭୋଗାନ ଦୁନିଆ ଏଇ ଭୋଗ ଏ ଭୋଗ୍ୟ ବସ୍ତୁ ଆମେ ପାଇପାରେ କିନ୍ତୁ ବାସ୍ତବ ସେଇ ପ୍ରାକୃତ ପ୍ରେମ ଜୀବନରେ ଆମ ଦରକାର ସେଇ ଜୀବନର ସେଇ ପରମ ବ୍ରହ୍ମ ଯାହାଙ୍କ ପାଖରୁ ଆମେ ଅଛି ତାଙ୍କୁ ପାଇବା ପାଇଁ ହେଲେ ଏଇ ଅର୍ଥ ମାନ ଯଶ ଇତ୍ୟାଦି ହେଇପାରିବା ସେଇଥିପାଇଁ ଠାକୁରତ୍ଵ ଜାଗ୍ରତ ହବ ଠାକୁରତ୍ଵ କେମିତି ଠାକୁରତ୍ଵ ଦେବତ୍ଵ ବ୍ରହ୍ମତ୍ଵ ଈଶ୍ୱର ଦେଇଛୁ ସବୁ ଗୋଟିଏ ଗୋଟିଏ ମାନେ କ୍ୱାଲିଟି ଆତ୍ମାର ଏସବୁ ପରିବର୍ତ୍ତନ ଗୋଟିଏ ଯେମିତି କହିଲି ନିର୍ମକ ଗୋଟିଏ ଗୋଟିଏ ନିର୍ମକ ଛାଡ଼ିଲେ ଗୋଟିଏ ଗୋଟିଏ ରୂପ ତାର ପରିବର୍ତ୍ତନ ହବ ଦିବ୍ୟ ଗୁଣ ଯେତେବେଳେ ଆସିବ ଆଗ ପ୍ରଥମେ ମନୁଷ୍ୟ ତ ଆମେ ମଣିଷ ହେଇନେ ମଣିଷ ହଉଛି ସେଇ ଯେ ମାନେ ସେ ହଉଛି ମାନବ ମନ ହୁସ୍ ମାନୁଷ ଯାହାର ମନଟା ହୁସିଆର ଅଛି ସେ ମଣିଷ ଏବଂ ଆହୁରି ମଧ୍ୟ କୁହାଯାଏ ମ୍ୟାନ୍ ମ୍ୟାନ୍ ମାନେ ମୋରାଲିଟି ଆବିଲିଟି ଆଣ୍ଡ ନୋବିଲିଟି ତିନିଟା ଗୁଣ ଯାହା ପାଖରେ ସେ ହଉଛି ମ୍ୟାନ୍ ମୋରାଲିଟି ନୈତିକତା ଆବିଲିଟି ଦକ୍ଷତା ନୋବିଲିଟି ଆଦର୍ଶ ପ୍ରାଣତା ଏ ତିନିଟା ମଣିଷ ପାଖରେ ଥାଏ ଆଉ ମ୍ୟାନ୍ ତା ପାଖରେ ଅଧିକ ଗୋଟେ ଥାଏ ଦାଟ୍ ଇଜ୍ ଉଜାନିକ୍ ଫ୍ୟାକ୍ଟର ଅର୍ଥାତ୍ ପ୍ରଜନନ କ୍ଷମତା ଏଇ ମ୍ୟାନ୍ ପାଖରେ ସାଙ୍ଗେ ସାଙ୍ଗେ ଯାହା ଅଛି ତିନିଟା ଗୁଣ ଆଉ ଉମେନ୍ଟାର ଅଧିକା ଗୋଟେ ଗୁଣ ଥାଏ ସେଇ ପ୍ରଜନନ କ୍ଷମତା ତା ପାଖରେ ଅଧିକା ଅଛି ତେବେ ଏଇ ମଣିଷ ପ୍ରଥମେ ଆମେ ମଣିଷତ୍ଵ ଜାଗ୍ରତ ହବ ଯାହାକୁ ନେଇକରି ପ୍ରଥମେ ମଣିଷ ମାନିବା ଆମେ ବାପା ମାଙ୍କୁ ମାନୁଛେ ଆମେ ଆମର ଯିଏ ଆମର ଶ୍ରେଷ୍ଠ ଆମକୁ ଯୋଉ ଜନ୍ମ ଦେଇଛେ ଆମେ ତାକୁ ଚିହ୍ନିଛ ତ ତାକୁ ମାନୁଛେ ତ ଗୋଟେ ଛୋଟ ପିଲା ଯେତେବେଳେ ଜନ୍ମ ହଉଛି ସେ କହୁଛି କ୍ୱା କ୍ୱା କୋୟମ୍ କୋୟମ୍ ଇଏ କିଏ ଇଏ କିଏ ଇଏ କିଏ କାହାରିକି ଚିହ୍ନି ପାରୁଛି ନା ବାପାକୁ ନା ମାଆକୁ ନା ଆଜି ଶ୍ରେଷ୍ଠା ତାକୁ କାହାରିକି ସବୁ ନିଜକୁ ମଧ୍ୟ ସେ ଚିହ୍ନିନି ମୁଁ କିଏ କହୁଛି କୟମ୍ ମୁଁ କିଏ ଏ କଥା ମଧ୍ୟ ସେ ଜାଣିପାରୁନି ଯେପର୍ଯ୍ୟନ୍ତ ମୁଁ କିଏ କିଏ ସମର ବାପା କିଏ ସମର ମା କିଏ ସମର ଶ୍ରେଷ୍ଠା କିଏ ସମର ସୃଷ୍ଟି ଏସବୁ ସ୍ଥିତି ମଣିଷ ନ ଜାଣିଛି ନ ବୁଝିଛି ନ ଚିହ୍ନିଛି ସେ ପର୍ଯ୍ୟନ୍ତ ଆତ୍ମଦର୍ଶନ ତାର ହବନି ନିଜକୁ ସେ ଚିହ୍ନି ପାରିବନି ଆଉ ଏଇଟା ଚିହ୍ନେଇ ଦେବେ କିଏ ସେଇ ଆଦର୍ଶ ଆଦର୍ଶ ମାନେ ଆଦର୍ଶଙ୍କ ଦୃଷ୍ଟ ହାତରୁ ଯାହାଙ୍କ ଭିତରେ ଆମେ ନିଜକୁ ଦେଖିପାରିବା ଚିହ୍ନିପାରିବା ବୁଝିପାରିବା ଆମ ଭିତରେ ଭୁଲ ତ୍ରୁଟି କଣ ଅଛି ଆମେ ନିଜକୁ ସଂଶୋଧନ କରିପାରିବା ଯେମିତି ଦର୍ପଣର ସାମ୍ନାରେ ଆମେ ଛିଡ଼ା ହେଲେ ଆମର ସମସ୍ତ କଥା ଅବାବକୁ ଆମେ ଦେଖିପାରିବା ଠିକ ସେଭଳି ଜୀବନ୍ତ ଆଦର୍ଶ ପ୍ରତି ଯୁଗେ ଯୁଗେ ଆସନ୍ତି ତାଙ୍କ ସହିତ ଆମକୁ ସର୍ବପ୍ରଥମେ ଯୁକ୍ତ ହେବାକୁ ପଡିବ ଆଉ ତାଙ୍କ ବିଷୟରେ ଲୋକ ତ ନାନା ପ୍ରକାର କଥା କହିବେ ଆମେ ସେଥିରେ ଯଦି ଭଟକି ଯିବା ସେଥିରେ ଆମ ଭିତରେ ଯଦି ଆସେ ଅବସାଦ ଆସେ ସନ୍ଦେହ ଆସେ ସ୍ୱାର୍ଥ ବୁଦ୍ଧି ମାନେ ଅପ୍ରେମ ଆସେ ତାହେଲେ ଆମେ ଭୁଲ କରିବା ଜୀବନରେ କସ୍ମି କାଳେ ଆମେ ସେଇ ଠାକୁରତ୍ଵ ଆମ ଭିତରେ ଜାଗ୍ରତ ହବନି ମନୁଷ୍ୟତ୍ଵ ପରେ ଦେବତ୍ଵ ଦେବତ୍ଵ ପରେ ଠାକୁରତ୍ଵ ଠାକୁରତ୍ଵ ପରେ ଈଶ୍ୱରତ୍ଵ ଏଇ ଗୋଟିକ ପରେ ଗୋଟିଏ ଆଉ ସୋପାନ ଆମକୁ ଆମେ ଅତିକ୍ରମ କରିବା ପାଇଁ ଯୋଉ ଏଲିଭେସନ୍ ଆମର ହବ ନାହିଁ ଇଭୋଲ୍ୟୁସନାରୀ ପ୍ରସେସ ଭିତରେ ଦେଖି ଆମେ ମଣିଷ ହେଇଛେ କିନ୍ତୁ ମଣିଷ ପରେ ଏଇ ଇଭୋଲ୍ୟୁସନ୍ ଶେଷ ହେଇନି ଏହାପରେ ଦେବତ୍ଵ ମଣିଷତ୍ଵ ଦେବତ୍ଵ ବ୍ରହ୍ମତ୍ଵ ଠାକୁରତ୍ଵ ଈଶ୍ୱରତ୍ଵ ଏଗୁଡା କଲା ଆମର ଯୋଉ ମାନେ ଇଭୋଲ୍ୟୁସନ୍ ବା ବିବର୍ତ୍ତନର ଧାରା ଏହାରି ଦେଇକରି ଆମେ ଆହୁରି ଉର୍ଦ୍ଧକୁ ଆହୁରି ଉପରକୁ ଆହୁରି ଉପରକୁ ଯିବା ତେଣୁ ସେ ଉତ୍ ପାଖରେ ଆମକୁ ନତ ସ୍ୱୀକାର କରିବାକୁ ପଡିବ ଉନ୍ନତି ସେଇମାନଙ୍କର ହୁଏ ଯେ ଉତ୍ ବା ଶ୍ରେଷ୍ଠ ପାଖରେ ଯେ ନତ ସ୍ୱୀକାର କରେ ସେଇ ଆଦର୍ଶ ହଉଛନ୍ତି ଜୀବନର ଶ୍ରେଷ୍ଠ ସେଇ ଯିଏ ହଉଛନ୍ତି ଆମ ଜୀବନର ଇଷ୍ଟ ତାଙ୍କ ପାଖରେ ନତ ସ୍ୱୀକାର ନ କଲା ପର୍ଯ୍ୟନ୍ତ କସ୍ମି କାଳେ ଆମମାନଙ୍କର ଉନ୍ନତି ହବ ନାହିଁ ଏବଂ ତାଙ୍କର ଯଦି ଆମେ ସେଇ ତାଙ୍କୁ ମାନେ ତାଙ୍କ ଭିତରେ ଯଦି ଆମେ ଦୋଷାରୋପ କରେ
କଣ ପାଇଁ ନା ଆମର କିଛି ସ୍ୱାର୍ଥ ଚିନ୍ତା ଯୋଉ ହେଇଥିବା କହିଲେ ଆତ୍ମ ଇନ୍ଦ୍ରିୟ ପ୍ରୀତି ଇଚ୍ଛା ତାରେ ବୋଲେ କାମ ଆଉ କୃଷ୍ଣେନ୍ଦ୍ରିୟ ପ୍ରୀତି ଇଚ୍ଛା ତାରେ ବୋଲେ ପ୍ରେମ ବା ନାମ ଯାହା କୁହନ୍ତି ଆମେ ଆମର ଇନ୍ଦ୍ରିୟକୁ ତୃପ୍ତ କରିବା ପାଇଁ ଆମେ ତାଙ୍କ ପାଖକୁ ଯାଉଛେ ତାଙ୍କୁ ମାଗୁଛେ ତାଙ୍କୁ ଚାହୁଁଛେ ତାଙ୍କୁ ଧରିଛେ ଜୀବନ କିନ୍ତୁ ଆମେ ଏଇଟା ହଉଛି ପ୍ରକୃତ କାମ ବା କାମନା ଆଉ କାମନା ହିଁ ଦୁଃଖର କାରଣ ଆମେ ଦୁଃଖ ଭୋଗୁଛେ ଅଜ୍ଞାନତା ଦୁଃଖର କାରଣ ଆମେ ବର୍ତ୍ତମାନ ଅଜ୍ଞାନତା ଭାବରେ ଚାଲିଛେ ସେଇଥିପାଇଁ ବିବେକାନନ୍ଦ ଲାଇଟ୍ ଡିସ୍ପର୍ସ ଡାର୍କନେସ୍ ନଲେଜ୍ ଇଗ୍ନୋରାନ୍ସ ଅନ୍ଧକାର କଣ କରେ ନା ଆଲୋକକୁ ନଷ୍ଟ କରିଦିଏ ଆଲୋକକୁ ଦୂରେଇ ଦିଏ ଏବଂ ଅଜ୍ଞାନତା କଣ କରେ ନା ଜ୍ଞାନ ଆସିଲେ ଅଜ୍ଞାନତା ଦୂରେଇ ଯାଏ ଇନ୍ ଡାର୍କନେସ୍ ୟୁ କ୍ୟାନଟ୍ ସି ଏନିଥିଙ୍ଗ ଆରାଉଣ୍ଡ ଅସ୍ ଆମ ଚାରିପଟରେ ଅନ୍ଧକାରରେ କଣ ବାପାକୁ ମଧ୍ୟ ଆମେ ଚିହ୍ନି ପାରେ ନା କାରଣ ଆମ ଅନ୍ଧକାର ଭିତରେ ଅଛି ସେମିତି ଅଜ୍ଞାନ ଯୋଉମାନେ ଦ ପ୍ରୋଗ୍ରେସ୍ ଅଫ୍ ଲାଇଫ୍ ଷ୍ଟମ୍ବଲ୍ ତାଙ୍କ ଜୀବନର ପ୍ରଗତି ତାଙ୍କ ଜୀବନର ଉନ୍ନତି ସବୁବେଳେ ବାଧାପ୍ରାପ୍ତ ହୁଏ ସେମାନେ କେବେ ହେଲେ ଜୀବନରେ ଆଗେଇ ପାରନ୍ତି ନାହିଁ ତେଣୁ ଆମମାନଙ୍କୁ ସେ ଜ୍ଞାନ ଲୋକ ସେ ଗୁରୁଙ୍କର ଜ୍ଞାନ ଲୋକରେ ଆମକୁ ଆଲୋକିତ ହେବାକୁ ପଡିବ ଏବଂ ତାଙ୍କୁ ସବୁ ସମୟରେ ଅନୁସରଣ କରି ଚାଲିବାକୁ ପଡିବ ତାଙ୍କର ନୀତି ନିୟମ ତାଙ୍କର ଆଦର୍ଶ ତାଙ୍କର ନାମ ଦାନ ଯାହା ସେ ଦିଅନ୍ତି ସଞ୍ଚରଣ ଅଧିକାର ତାଙ୍କର ଅଛି ପୁରୁଷୋତ୍ତମ ଏସନ୍ ଦେଖନ୍ ସଞ୍ଚରଣ ଅଧିକାର ଏମାନଙ୍କୁ ଥାକ୍ତେ ପାରେ ଏମାନଙ୍କୁ ଥାକେ ନା ପୁରୁଷ ଯେତେବେଳେ ଆସନ୍ତି ସେଇ ସଞ୍ଚରଣୀ ଶକ୍ତି ଆମ ଭିତରେ ଦେଇ ଦିଅନ୍ତି ସେଇ ଦୀକ୍ଷା ମାଧ୍ୟମରେ ସେଇ ନାମ ଆମ ଭିତରେ ସଞ୍ଚରଣ କରନ୍ତି ଆମ ଭିତରେ ନାମ ଭକ୍ତି ପ୍ରେମ ସବୁକିଛି ସଞ୍ଚରଣ କରନ୍ତି ଏଇ ସେଥିପାଇଁ କୁହାଗଲା ଯେ ଭକ୍ତିର ଗାଢ଼ତ୍ଵ ହିଁ ପ୍ରେମ ଆଉ ଭକ୍ତିର ବିପରୀତଟା ହଉଛି ଆସକ୍ତି ଭକ୍ତିର ବିପରୀତ ଯୋଉଠି ଭକ୍ତି ଆସକ୍ତିରେ ଭକ୍ତି ନାହିଁ ଭକ୍ତିର ବିପରୀତ ହଉଛି ଆସକ୍ତି ଆଉ ଭକ୍ତିର ଗାଢ଼ତ୍ଵ ହିଁ ପ୍ରେମ ଭକ୍ତିର ଆସ୍ତେ ଆସ୍ତେ ଯେମିତି ଗାଢ଼ ହେଇଯାଏ ସେଥିରୁ ପ୍ରେମ ଆସେ ଠିକ ସେଭଳି ଭାବରେ ଆମ ଭିତରେ ଥିବା ଗୋଟିଏ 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 ପ୍ରଥମ ଆସିବ ଭକ୍ତି ଏ ଭକ୍ତି ଆସିଲେ ଆମର କଣ ହବ ନା ଆସିବ ତାପରେ ଭକ୍ତିରୁ ଆସିବ କଣ ନା ପ୍ରେମ ଆଉ ପ୍ରେମରୁ ଆସିବ କଣ ନା ପ୍ରେମରୁ ଭକ୍ତିରୁ ଆସିବ ପ୍ରେମ ଭକ୍ତି ଭକ୍ତିରୁ ଆସିବ ଜ୍ଞାନ ଜ୍ଞାନ ଆଉ ଜ୍ଞାନ ଦ୍ଵାରା ଆତ୍ମବୋଧ ହବ ଆମେ ସମସ୍ତଙ୍କ ଭିତରେ ତାଙ୍କୁ ହିଁ ଦେଖିପାରିବା ନିଜକୁ ହିଁ ଦେଖିପାରିବା ଜଣକୁ କଷ୍ଟ ହଉଛି ଆମକୁ ସେ କଷ୍ଟଟା ଲାଗୁନି କାହିଁକି ନା ଆମେ ତା ଭିତରେ ଆତ୍ମବୋଧ ଦେଖିନେ ତେଣୁ ଘାଟ ଘାଟ ବେହରି ସପଥର ମେ ଜ୍ୟୋତି ସଦ୍ଗୁରୁ ଚକେ ମେଖିବେ ନା କାହିଁ ସେପରି କଟୁଛି ସବୁ ଘଟରେ ସେ ଯେ ଅଛନ୍ତି ଏଟା ତ ସହଜ କଥା ପାଟିରେ କହିଦେଲେ ହବନି ଯେମିତି ଚକମକି ପଥରରେ ଆଉ ଗୋଟେ ପଥର ଭିତରେ ନିଆଁ ଅଛି ନାହିଁ ଜାଣିପାରେ ସେମିତି ସଦ୍ଗୁରୁ ଜୀବନ ନ ଧରିଲା ପର୍ଯ୍ୟନ୍ତ ଆମେ ସର୍ବଭୂତରେ ଆତ୍ମବୋଧ ହବ ନାହିଁ ତେଣୁ ଘାଟ ଘାଟ ବେହରି ସତ୍ପଥର ମେ ଜ୍ୟୋତି ସେଥିପାଇଁ କୁହାଯାଇଛି ତେଣୁ ଆତ୍ମବୋଧ ଆଉ ଆତ୍ମବୋଧ ଆସିଲେ କଣ ଆତ୍ମବୋଧ ଆସିବ ଅହିଂସା ଆମ ଜୀବନ ଭିତରେ ଅହିଂସା କଣ ଆମେ ପର୍ଯ୍ୟନ୍ତ ଜାଣିନେ ଆମେ ପ୍ରତି ମୁହୂର୍ତ୍ତରେ ହିଂସା କରି ଚାଲିଛେ ପରସ୍ପର ଯୋଉ ଭେଦଭାବ ଆମ ଭିତରେ ଆସୁଛି ହିଂସା ଆମ ଭିତରେ ଆସୁଛି ଆମେ ଜଣକୁ ଛୋଟ କରୁଛେ ଅନ୍ୟକୁ ଘୃଣା କରୁଛେ ଏଇସବୁ ହବାର କାରଣ ହଉଛି ଆମ ଭିତରେ ଅହିଂସା ଆସିନି ଅହିଂସାରୁ ଆସିବ କଣ ନା ଅହିଂସାରୁ ଆସିବ ପ୍ରେମ ଯେତେବେଳେ ଅହିଂସା ଆସିବ ଅହିଂସାରୁ ଆସିବ ପ୍ରେମ ଆଉ ପ୍ରେମ ଏଇ ଅହିଂସା ପ୍ରେମ ଏଇ ଯେତିକି କହିଲି ଏଇ ଚାରିଟା ଜିନିଷ ଯାହା ପାଖରେ ଯୋଉଟେ ଭକ୍ତି କୁହନ୍ତୁ ଜ୍ଞାନ କୁହନ୍ତୁ ଏବଂ ପ୍ରେମ କୁହନ୍ତୁ ଅହିଂସା କୁହନ୍ତୁ ଏ ସବୁ ଆତ୍ମବୋଧ କୁହନ୍ତୁ ଏଇ ଯେକୌଣସି ଗୋଟିଏ ଜିନିଷ ଯଦି ମଣିଷ ପାଖରେ ଆସେ ଅଟୋମେଟିକାଲି ସବୁ ଗୁଡାକ ଆସିବ କାରଣ ସେଗୁଡାକ କେବଳ ପାଇବା କାହାଙ୍କ ପାଖରେ ନା ସେଇ ଗୁରୁଙ୍କ ସହିତ ଯଦି ମଣିଷ ନିଜର ଚିତ୍ତକୁ ନିଜର ସତ୍ତାକୁ ତାଙ୍କ ସହିତ ଯଦି ଯୁକ୍ତ ନ କରେ ତାହେଲେ ଏଗୁଡାକ ଆସିବନି ଆସିବ କଣ ନା ମୂଢ଼ତା ଆସିବ ଆଳସ୍ୟ ଆସିବ ଅବିଶ୍ୱାସ ଆସିବ ସନ୍ଦେହ ଆସିବ ଏସବୁ ମଣିଷ ଭିତରେ ମୂଢ଼ତା ମୂଢ଼ତା ମାନେ କଣ ଆମେ ସବୁ ଜଡ ପାଲଟି ଯିବା ଯେତେବେଳେ ସନ୍ଦେହ ଆସିବ ମଣିଷ ଜଡ ପାଲଟି ଯିବ କିଛି କରିବନି ଯେ ଅଳସୁଆ ଲୋକ ତା ଜୀବନରେ ଦୁଃଖ ପାଏ କାହିଁକି ନା ସେ ଜଡ ହୋଇଯାଏ ମୂଢ ମାନେ ହଉଛି ଜଡ ଆମ ଭିତରେ ମୂଢ଼ତା ଯେମିତି ଉଦାହରଣ ସ୍ୱରୂପ ଆମେ ଦେଖିଥିବା ଅନେକ ସମୟରେ ଏ ଅବସ୍ଥା ଆମର ମାନସିକ ଅବସ୍ଥା ଗୋଟେ ଆସେ ମନର ଅବସ୍ଥା ଭିତରେ ଗୋଟିଏ କ୍ଷିପ୍ତ ଅବସ୍ଥା ବିକ୍ଷିପ୍ତ ଅବସ୍ଥା ମୂଢ଼ ଅବସ୍ଥା ବିଭିନ୍ନ ପ୍ରକାର ଅବସ୍ଥା ଅଛି ଏ ମୂଢ଼ ଅବସ୍ଥାଟା କେତେବେଳେ ଆମେ ଧରିଥିବା ଗାଡି ଚାବିଟାକୁ ଧରିଥିବା ଚାବି ଖୋଜୁଥିବା ତା ଅର୍ଥ ସେତେବେଳେ ଆମ ମନ ଏତେ ମୂଢ଼ ଏତେ ମୂର୍ଖ ତଳକୁ ଯାଇଛି ଆମ ଭିତରେ ଜ୍ଞାନ ନାହିଁ ସେତେବେଳେ ଜ୍ଞାନଟା ଜିରୋ ହେଇଯାଇଛି ତେଣୁ ଜଡ଼ ତା ଦେହରେ ମଣିଷ ଜଳ ହେଇଯାଏ ସେତେବେଳେ ସେ ତାର ଅଜ୍ଞାନ ହେଇଯାଏ ତେଣୁ ଏ ଜଡ଼ଟାକୁ ଆମକୁ କଣ କରିବାକୁ ପଡିବ ତାକୁ ଗତିଶୀଳ ଆତ୍ମାଟା ସବୁବେଳେ ଗତିଶୀଳ ଆତ୍ମା ଶବ୍ଦ ଆସିଛି ଅଧାତୃ ତାହା ହଉଛି ଗତିଶୀଳତା ଆତ୍ମା ହଉଛି ଗତିଶୀଳତା ତେଣୁ ଆତ୍ମାକୁ ଗତିଶୀଳ କରିବା ପାଇଁ ହେଲେ ଆମମାନଙ୍କୁ କଣ କରିବାକୁ ପଡିବ ପ୍ରତି ମୁହୂର୍ତ୍ତରେ ସେଇ ନାମ ଧ୍ୟାନ ପରାୟଣ ହବା ଏବଂ ଠିକ ଠିକ ଭାବରେ ଆମେ କୌଣସି ପ୍ରକାର ସ୍ୱାର୍ଥ ବୁଦ୍ଧି ଯୋଉ ଅଚିନ୍ତ ସ୍ୱାର୍ଥ ବୁଦ୍ଧି ନ ରଖିକି ସେ ତାଙ୍କ ଉପରେ ଆଦର୍ଶ ଉପରେ କୌଣସି ଦୋଷାରୋପ କରିବାନି ଯାହା କରନ୍ତୁ
যদি আমার কিছু অমঙ্গল হবে সে রয়েছে তার ভিতরে মঙ্গল আশা করা তাঙ্ক সন্দেহ করবা এবং অবিশ্বাস ন করি যদি আমি তাঁকু কম করে না তাঁকু মানি চলতি তাহলে নিশ্চিত ভাবে আমি জীবনরে আমি আমার আত্মনন হবই হব এতে তিনি মাত্র সন্দেহ নাই তাঁক ভিতরে যে মানে কুহাইছে তাঁক ভিতরে থাকে এক নাম আদর্শ অহংকার স্বার্থ চিন্তা অপ্রেম আজ মানে অনুসরণ কর তার দোষক না সন্দেহ অবিশ্বাস স্বার্থ এগুলা সব আসে যদি মানুষ তাঁক ভিতরে আদর্শ ভিতরে যদি মানুষ দোষকু দেখে এগুলা সব সৃষ্টি তেমন আমি সে হচ্ছেন প্রেমর অধিকারী প্রেমর ঘনীভূত বিগ্রহ তাঁক সেই প্রেমরে আমি উঠু ভাবা পড়ে সে প্রেমামৃত আমি পান করা পড়ব এই সে নাম প্রেম যদি আমি বুঝতে আমার চিত্তটাকে তাঁক সহ যদি যুক্ত করতে তাহলে আমি নিশ্চিত মঙ্গল অধিকারী হওয়া এবং সেতবে কারণ সে কেবে কাহি অমঙ্গল করতে না এই বিশ্বাস প্রথমে আমি ভিতরে রহব আমি ভিতরে বিশ্বাস আসব আর বিশ্বাসটা যেত সেতবে আত্মসমর্পণ যেটা কি গোপী মানুষ সে আত্মসমর্পণ ভাব সেত আমি ভিতরে সৃষ্টি হব আর সময় নাই ভাই মতো সময় দিয়ে আলোচনা